ନିଶ୍ଚିତ ଭାବରେ ଜଣେ ଦର୍ଶକ ହିସାବରେ ଏଠିକି ଆସୁଛୁ ଆମେ ବହୁତ ଖୁସି ଲାଗୁଛି ଯେଉଁଭଳି ଭାବରେ ଲୋକଙ୍କର ରେସ୍ପନ୍ସ ରହିଛି ଆପଣ ଦେଖନ୍ତୁ ଆଜି ଚତୁର୍ଥ ଦିନ ଆଉ ଚତୁର୍ଥ ଦିନରେ ବି ଖଚାଖଚ ଭିଡ଼ ରହିଛି ଆଉ ଆଜି SHG ମାଆମାନେ ମଧ୍ୟ ଆସିଛନ୍ତି ତେଣୁ ଆମେ SHG ମାଆମାନଙ୍କ ସହିତ ଦେଖା କରିକି ଜଷ୍ଟ ଫେରୁଛୁ ବହୁତ ଭଲ ଲାଗୁଛି ସେମାନେ ଯେତେବେଳେ ଆସୁଛନ୍ତି ଗୀତ ଶୁଣିବା ପାଇଁ ଆଜି ଓଡ଼ିଆ ଗୀତ ସବୁ ଓଡ଼ିଶାର କଣ୍ଠଶିଳ୍ପୀମାନଙ୍କର ଗୀତ ସବୁ ପରିବେଷଣ କରାଯାଉଥିଲା ତେଣୁ ସେମାନେ ବହୁତ ଖୁସି ଆମେ ଆଶା କରୁଛୁ ଲୋକମାନଙ୍କର ଏଇ ଭଲ ପାଇବା ଆଶୀର୍ବାଦ ନିଶ୍ଚିତ ଭାବରେ ଲାଷ୍ଟ ଡେ ପର୍ଯ୍ୟନ୍ତ ରହିବ ଆଉ ସବୁବେଳେ ରହିବ ନିଶ୍ଚିତ ଭାବରେ ଦର୍ଶକ ସବୁ ଅଲଗା ଅଲଗା ଥାଆନ୍ତି କିଏ ଗୀତ ଶୁଣିବାକୁ ଭଲ ପାଆନ୍ତି ଆଉ କିଏ ଖେଳ ଦେଖିବାକୁ ଭଲ ପାଆନ୍ତି ତେଣୁ ଯେଉଁ ଖେଳ ପ୍ରେମୀଙ୍କ ପାଇଁ ହକି ପ୍ରେମୀଙ୍କ ପାଇଁ ଇଣ୍ଡିଆ ମ୍ୟାଚ୍ ରହିଛି ଆଉ ତା ସହିତ ଏଠି ଡଟ୍ ଫେଷ୍ଟରେ ଯେଉଁମାନେ ଗୀତ ଶୁଣିବା ପାଇଁ ଭଲ ପାଆନ୍ତି ତାଙ୍କ ପାଇଁ ମଧ୍ୟ ରହିଛି ତେଣୁ ବହୁତ ଖୁସି ଖବର ସମସ୍ତଙ୍କ ପାଇଁ ପୁରା ହକିର ମାହୋଲ ରହିଛି ଏନ୍ଜୟ କରିବା ପାଇଁ ଡେ ୱାନ୍ରୁ ଆମେ କହିଛୁ ଯେ ଯେତେବେଳେ ସିଟି ଆକ୍ଟିଭେସନ୍ ଆରମ୍ଭ ହୋଇଥିଲା ସେବେଠାରୁ ଆଜି ପର୍ଯ୍ୟନ୍ତ ସବୁବେଳେ ଲୋକଙ୍କର ସମର୍ଥନ ମିଳିଛି ତେଣୁ ଆମେ ସମସ୍ତଙ୍କ ପାଖରେ କୃତଜ୍ଞତା ଜଣାଉଛୁ ଧନ୍ୟବାଦ ଜଣାଉଛୁ ଆଉ ଯେଉଁଭଳି ଭାବରେ ଭୁବନେଶ୍ୱରକୁ ସୁନ୍ଦର କରିକି ସେମାନେ ରଖିଛନ୍ତି ଆଉ ଏନ୍ଜୟ କରୁଛନ୍ତି ଗର୍ବ କରୁଛନ୍ତି ସେଥିପାଇଁ ମଧ୍ୟ ତାଙ୍କୁ କୃତଜ୍ଞତା ଜଣାଉଛୁ ଶେଷ ପ୍ରଶ୍ନ ଯେହେତୁ ଆଜି ଆପଣ କହିଲେ କି ଦର୍ଶକ ହିସାବରେ ଆସିଛନ୍ତି ତ ଦର୍ଶକ ହିସାବରେ କେତେ ଏନ୍ଜୟ କଲେ ମୁଁ ତ ବହୁତ ଏନ୍ଜୟ କଲି ଓଡ଼ିଶାର କଣ୍ଠଶିଳ୍ପୀମାନଙ୍କ ଗୀତ ମୁଁ ତ ସବୁଦିନ ଆସୁଛି ଆଉ ଆଜି ଆହୁରି ଖୁସି ଲାଗିଲା SHG ମାଆମାନଙ୍କ ସହିତ ବସିବା ପାଇଁ SHG ମାଆମାନେ ଆସିଛନ୍ତି ଭୁବନେଶ୍ୱର ତେଣୁ ଆମ ପାଇଁ ଗୋଟେ ବହୁତ ବଡ଼ ଗର୍ବର କଥା ମାଆମାନଙ୍କ ସହିତ କିଛି ସମୟ କଟେଇଲୁ ଭଉଣୀମାନଙ୍କ ସହିତ କିଛି ସମୟ କଟେଇଲୁ ଗପସପ୍ ବି ହେଲୁ ଗୀତ ବି ଶୁଣିଲୁ ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ ହାଇଜିନ୍ ରଖିବାରେ ହାଇଏଷ୍ଟ ଟ୍ରଷ୍ଟେଡ୍ ବ୍ରାଣ୍ଡ For business inquiry, contact 7873-456-786.